ନମସ୍କାର ମୋ ଚ୍ୟାନେଲ୍ ଲକ୍ଷ୍ମୀ ମୋଟିଭେସନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍ ଆଜି ଆମେମାନେ ପାନପତ୍ରର କିଛି ଉପକାରିତା ବିଷୟରେ ଜାଣିବା ଆଉ ସାଙ୍ଗମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିକି ଦେଖନ୍ତୁ ନାହିଁ ଏଥିରେ ମୁଁ ଗୋଟେ ଏତେ ସୁନ୍ଦର ଟିପ୍ସ ଦେଇଛି ବହୁତ ଟିପ୍ସ ତ ଦେଇଛି କିନ୍ତୁ ଗୋଟେ ସେଥିରେ ଏତେ ସବୁଠାରୁ ମୂଲ୍ୟବାନ ଟିପ୍ସ ଅଛି ଯେଉଁଟାକି ଆପଣମାନେ ଯଦି ତାକୁ ପାଳନ କରିବେ ତ ଆପଣମାନଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ସମ୍ପୂର୍ଣ୍ଣ ରୂପେ କମିଯିବ ଆଉ ଆପଣମାନେ ଏଇଟାକୁ ବିଶ୍ଵାସ କରନ୍ତୁ ପାଳନ କରନ୍ତୁ ଆଉ ଯଦି ଆପଣମାନଙ୍କୁ ଥାର୍ଟି ଏଭ୍ ହେଇସାରିଛି ବଂଶଗତ ଆପଣମାନଙ୍କର ଡାଇବେଟିସ୍ ଅଛି ତ ଆପଣମାନେ ଏଇଟାକୁ ନିଶ୍ଚୟ ଶୁଣନ୍ତୁ ଆଉ ଏଥିରେ ପାନପତ୍ରରେ ବହୁତ ପ୍ରକାର ବେନିଫିଟ୍ ଅଛି ସେସବୁ ମଧ୍ୟ ମୁଁ ଟିପ୍ସ ଦେଉଛି ଆଉ ଫ୍ରେଣ୍ଡସ୍ ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଗକୁ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଖୁସି କଲା ଭଳି ବହୁତ ଭଲ ଭଲ ଭିଡ଼ିଓ ଦେବି ଶ୍ଵାସ ଥଣ୍ଡା ଓ କାଶ ପାଇଁ ପାନପତ୍ରର ରସ ନେବେ ମାନେ ତିନି ଚାରିଟି ପାନପତ୍ରକୁ ଧୋଇକି ଭଲ ଭାବରେ ନେବେ ଅଦା ନେବେ ଅଧା ଇଞ୍ଚ ତାକୁ ମିଶାଇ ଭଲ ଭାବରେ ଛେଚିବେ ତା'ର ଯେତିକି ରସ ବାହାରିଲା ସେଥିରେ ଗୋଟେ ଚାମଚ ମହୁ ମିଶାଇକି ଦିନକୁ ତିନି ଥର ବ୍ୟବହାର କରିବେ କିନ୍ତୁ ଦୁଇ ବର୍ଷରୁ ତଳକୁ ଯେଉଁ ପିଲାମାନେ ହେଇଥିବେ ସେମାନଙ୍କୁ ଦେବେ ନାହିଁ ଦୁଇ ବର୍ଷରୁ ବଡ଼ ପିଲାମାନଙ୍କୁ ଦିନକୁ ଦୁଇଥର ଦେବେ ଆଉ ବୟସ୍କ ଲୋକମାନେ ତିନି ଥର ଖାଇବେ ଏମିତି ତିନି ଦିନ ବା ଚାରିଦିନ ଖାଇଲେ ଆପଣ ନିଶ୍ଚିନ୍ତ ଥଣ୍ଡାରୁ ମୁକ୍ତି ପାଇବେ ଆଉ ଯଦି ଶ୍ଵାସରୁ ଫେଲି ହେଉଥାନ୍ତି ତ ସେଥିପାଇଁ ମଧ୍ୟ ଏଇଟା ବହୁତ କାମରେ ଆସିବ ଯଦି ଫିଲ୍ କରୁଥାନ୍ତି ଅଧିକ କଫ ହୋଇଯାଇଛି ତାହେଲେ କ'ଣ କରିବେ ନା ପାନପତ୍ରରେ ଟିକିଏ ସୋରିଷ ତେଲ ଏମିତି ଲଗାଇଦେବେ ତାକୁ ନିଆଁରେ ଦେଖେଇବେ ଅଳ୍ପ ସମୟ ଖାଲି ଟିକିଏ ଦେଖେଇକି ଛାତିରେ ସେକ ଦେବେ ଆଉ ପଛପଟ ଯେଉଁ ପିଠିରେ ହିଁ ସେକ ଦେବେ ଏମିତି ସେକ ଦିନକୁ ବି ଦୁଇଥର ଦିଅନ୍ତୁ ତାହେଲେ ଆରାମ ମିଳିବ ଆଉ ଖାଦ୍ୟ ହଜମ ପାଇଁ ଏହା ବହୁତ ଉପଯୋଗୀ ଯଦି ଅଜର୍ଣ୍ଣ ହେଉଛି ପେଟ କାଟୁଛି ତାହେଲେ ପାନପତ୍ର ସହିତ ଗୋଲମରିଚ ଖାଆନ୍ତୁ ଶୀଘ୍ର ଉପଶମ ମିଳିବ ଯଦି ପେଟ ଦରଜ ହେଉଛି ତାହେଲେ ଦୁଇଟା ପାନପତ୍ର ନିଅନ୍ତୁ ପାଞ୍ଚ ସାତଟା ଗୋଲମରିଚକୁ ଟିକିଏ ଭାଜିକି ନେବେ ତା' ସହିତ ତାକୁ ଭଲ ଭାବରେ ଛେଚିବେ ତା'ର ଯେଉଁ ରସ ବାହାରିଲା ତାକୁ ଖାଇବେ ଟିକିଏ ଉଷୁମ ପାଣି ପିଇଦେବେ ଆଉ ଯଦି ଛେଚିବା ପାଇଁ ଅସୁବିଧା ହେଉଛି ତ ଗୋଟେ ପାନପତ୍ର ନିଅନ୍ତୁ ସେଥିରେ ପାଞ୍ଚ ଛଅଟା ଗୋଲମରିଚ ଦିଅନ୍ତୁ ତାକୁ ଭଲ ଭାବରେ ଚୋବେଇ ଦିଅନ୍ତୁ ତା'ପରେ ନଖ ଉଷୁମ ପାଣି ଅଧା ଗ୍ଲାସ୍ ପିଇ ଦିଅନ୍ତୁ ଅଳ୍ପ ସମୟ ଭିତରେ ପେଟ ଦରଜ ପୁରା ଠିକ୍ ହେଇଯିବ ପାଟିର ରୋଗ ପାଇଁ ପାନପତ୍ର ବହୁତ ବଢ଼ିଆ ଯଦି ଆପଣମାନଙ୍କର ଦାନ୍ତର କିଛି ସମସ୍ୟା ଅଛି ଯେମିତିକି ଦାନ୍ତ ମୂଳ ବହୁତ ଦରଜ ହେବା ରକ୍ତ ବାହାରିବା କିମ୍ବା ପାଟି ବହୁତ ସ୍ମେଲ୍ ହେବା ଏଇ ଟାଇପ୍ର ଜିନିଷ ଅଛି କିମ୍ବା ପାଇରେ ଅଛି ତ ଆପଣମାନେ କ'ଣ କରିବେ ନା ଗୋଟେ ପାନ ନେବେ ସେଥିରେ ଅଳ୍ପ ଟିକିଏ କର୍ପୁର ଦେଇକି ଭଲ ଭାବରେ ଚୋବେଇବେ ତା'ପରେ ତା ରସଟାକୁ ଢୋକିବେ ନାହିଁ ତାକୁ ବାହାରକୁ ହିଁ ପକାଇବେ ଏମିତି କରନ୍ତୁ ପ୍ରତ୍ୟେକ ଦିନ ଦୁଇଥର କରନ୍ତୁ ସକାଳ ଆଉ ସନ୍ଧ୍ୟାରେ କିମ୍ବା ରାତିରେ ଶୋଇଲା ବେଳକୁ ଗୋଟେ ଥର କରନ୍ତୁ ଆଉ ସକାଳ ଗୋଟେ ଥର କରନ୍ତୁ ଦେଖିବେ କିଛି ଦିନ ଭିତରେ ପୁରା ଆପଣଙ୍କର ପାଟି ବହୁତ ଭଲ ହେଇଯିବ ଯଦି ଦାନ୍ତର କିଛି ସମସ୍ୟା ଥାଏ ସେଇଟା ମଧ୍ୟ ଠିକ୍ ହେଇଯିବ ଯଦି ପାଟିରୁ କିଛି ସ୍ମେଲ୍ ଆସୁଛି ତାହେଲେ ଗୋଟିଏ ପାନପତ୍ର ନିଅନ୍ତୁ ଟିକିଏ ଗୁଜୁରାତି ଆଉ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ ଲବଙ୍ଗର ଫୁଲଟା ଜମା ବି ବ୍ୟବହାର କରିବେ ନାହିଁ ଆଉ ସାଙ୍ଗମାନେ ଏମିତି ସାଧା ପାନ ହିଁ ବ୍ୟବହାର କରନ୍ତୁ ଚୂନ ତ ନିଶ୍ଚୟ ଟିକିଏ ଦେବେ ଚୂନର ବହୁତ ଫାଇଦା ରହିଛି କିନ୍ତୁ ଏତେ ଯେଉଁ ଭେରାଇଟିର ମସଲା ୟୁଜ୍ ହେଉଛି ପ୍ଲିଜ୍ ସେସବୁଠୁ ନିଶ୍ଚୟ ଦୂରେଇ ରୁହନ୍ତୁ ଏସବୁ ବ୍ୟବହାର କରିବା ଦ୍ୱାରା ମୁଖ କର୍କଟ ରୋଗ ହୁଏ ତେଣୁ ଆମେ ସାବଧାନ ରହିବା ଦରକାର ଆମ ଜୀବନ ସାଥିରେ ଆମ ପରିବାରର ଜୀବନ ମଧ୍ୟ କଷ୍ଟସାଧ୍ୟ ହୋଇଯିବ ଯଦି ଖାଇବା ହଜମ ନ ହେଉଛି ତାହେଲେ ନିଶ୍ଚୟ ପାନ ବ୍ୟବହାର କରନ୍ତୁ କିନ୍ତୁ ପାନ ବ୍ୟବହାର କଲାବେଳେ ମସଲାଠୁ ଦୂରେଇ ରହିବେ ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ ତ ନିଶ୍ଚିନ୍ତ ପାନ ବ୍ୟବହାର କରନ୍ତୁ କେମିତି ବ୍ୟବହାର କରିବେ ନା ସକାଳୁ ଉଠିଲା ପରେ ଗୋଟିଏ ପାନପତ୍ର ନେବେ ଖାଲି ପେଟରେ ହିଁ ଏଇଟା ଖାଇବାକୁ ପଡ଼ିବ ଅଳ୍ପ ଟିକିଏ ଚୂନ ଲଗାଇବେ ତାକୁ ଚୋବେ ଆଉ ଗୋଟେ ଗ୍ଲାସ୍ ପାଣି ପିଇବେ ଏଇଟା ଆପଣମାନେ ପ୍ରତ୍ୟେକ ଦିନ ହିଁ ଅଭ୍ୟାସ କରି ଖାଆନ୍ତୁ ଯଦି ଡାଇବେଟିସ୍ ଅଛି ଖାଆନ୍ତୁ ଯଦି ଡାଇବେଟିସ୍ ନାହିଁ ତାହେଲେ ଆନନ୍ଦରେ ଖାଆନ୍ତୁ କାହିଁକିନା ଭାବନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଡାଇବେଟିସ୍ ହେଇନାହିଁ ଆଉ ଆଗକୁ ହବାର ମଧ୍ୟ ନାହିଁ ପାନପତ୍ରରେ ଏତେ ସୁନ୍ଦର ତତ୍ଵ ରହିଛି ଯେଉଁଟାକି ଆପଣମାନଙ୍କର ଇନ୍ସୁଲିନ୍କୁ କ୍ରିଏଟ୍ କରିବାରେ ସମ୍ପୂର୍ଣ୍ଣ ହେଲ୍ପ କରେ ଆଉ ଗୋଟେ ଜିନିଷ ସାଙ୍ଗମାନେ ମନେ ରଖନ୍ତୁ ଜୀବନରେ ଦୁଇଟା ଜିନିଷକୁ ସବୁବେଳେ ଯଦି ବ୍ୟବହାର କରିବେ ଆପଣମାନଙ୍କର ବିଲକୁଲ ଡାଇବେଟିସ୍ ହେବ ନାହିଁ ଯଦି ଆପଣ ମୋ କଥାକୁ ମାନନ୍ତି ଆଉ ବିଶ୍ୱାସ କରନ୍ତି ଆଉ ଯଦି ଆପଣମାନେ ନିଜ ଇଚ୍ଛାରେ କାମ କରିବେ ଭିଡ଼ିଓ ଶୁଣି ସାରିଲା ପରେ ଭୁଲିଯିବେ ତ ଆପଣମାନଙ୍କର ଡାଇବେଟିସ୍ ହେଇପାରିବ ପାନ ପରେ ସେକେଣ୍ଡ ଜିନିଷ ହେଉଛି ଗଙ୍ଗାଶିଳୀପତ୍ର ଗଙ୍ଗାଶିଳୀପତ୍ର ସପ୍ତାହକୁ ଦୁଇଥର ହିଁ ୟୁଜ୍ କରନ୍ତୁ ଅତି କମ୍ରେ କିନ୍ତୁ ପାନକୁ जदि पूरा सप्ताह सारा व्यवहार कर बहुत भल क्या ये बहुत इजिली मिले आणिकी तक धो फ्रिज्रे रखिपर ये किस्टकाम नुहे थरी केवल स्वास्थ्यपी चिंता करूँ आउ फ्रेंड्स डायबिटीज गोटे एमती रोग जे ये रो गोटे रोग हेल्ले आपण मानक सब अर्गान को से खराब करदेव कथा को चिंता करके करे भय रखंतु रखत मु मुझे प्रत्येक तो दिन पानपत्र गोटे खाबी तो मोर किसी क्षति हेना ଅଳ୍ପ ସମୟର କଥା ଟିକିଏ ପାଟି ଖରାପ ଲାଗିବ ଖାଲି ପାନପତ୍ରକୁ ଚୂନ ଖାଇଲେ ହେଲେ ବି କିଛି କଥା ନାହିଁ କିନ୍ତୁ ଡାଇବେଟିସ୍ ଥରେ ହେଲେ ଇନ୍ସୁଲିନ୍ ନେବାକୁ ପଡ଼ିବ ବହୁତ ଗୁଡ଼ିଏ ମେଡ଼ିସିନ ଖାଇବାକୁ ପଡ଼ିବ ଦେହରେ ବହୁତ କଷ୍ଟ ସହିବାକୁ ପଡ଼ିବ ନିଜ ପରିବାର ମଧ୍ୟ ବହୁତ ହଇରାଣ ହେବେ ତେଣୁ ପ୍ଲିଜ୍ ସାଙ୍ଗମାନେ ଏଇ ଜିନିଷକୁ ଫଲୋ କରନ୍ତୁ ଆଉ ଆପଣମାନେ ଭାବୁଥିବେ ମୁଁ ଏମିତି ଭିଡ଼ିଓ ଦେଉଛି ବୋଲି ଏସବୁ କହୁଛି ନାହିଁ ସାଙ୍ଗମାନେ ମୁଁ ଚାହେଁ ଆପଣମାନେ ସୁସ୍ଥ ରୁହନ୍ତୁ ନିରୋଗ ରୁହନ୍ତୁ ବହୁତ ଖୁସିରେ ରୁହନ୍ତୁ जदि बथ हो आप चाहती बथ को पानपत ना मझे गोटे होल करदे टे घगे पूरा पानपत निकी देते कि समयपाई जमती कि पूरा हाफ मिनिट तो नुहे पूरा दस रु पंदर सेकेंड भर भल से पूरा देह को स गरम होने की बथ जगह आराम लगेदे आ जो होलटा रखिथेम बथर बथटा जमी देखा जाइ रे चार पान कि लोक अहिले समाह बहुत समय खराब रहे जति देखियो किना गए छोटो बडा रोग चाहिँ आउँछ काहीँक हुने बात पित कफ कि तर ठिक नथाए अब साङ्गे जिठ चाहन्छ त पानपत्रको निश्चय व्यवहार सुन लगैक व्यवहार गरे जति पानपत्र खाऊ त सुस्थ निश्चय रहे ଆଜିର ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ କାମରେ ଆସିବ ବୋଲି ଆଶା କରୁଛି ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ କମେଣ୍ଟସ୍ ଦିଅନ୍ତୁ ନୂଆ ସାଙ୍ଗ ହୋଇଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ ସୁସ୍ଥ ରୁହନ୍ତୁ ନିରୋଗ ରୁହନ୍ତୁ ଭଲରେ ରୁହନ୍ତୁ